ରାମ ଦେଖୁଛ ଭାଇ ମାନେ ଖାଲି ମୋବାଇଲରେ ବନଉଛି ଭାଇ, କେତେ କଷ୍ଟ। ଆଉ ଏଡ଼ିଟିଂ କରିବା ପାଇଁ ବି ବହୁତ କଷ୍ଟ ହେଇଯାଉଛି ଭାଇ। କେମିତି କୁଡ଼ି ଦେବା ଯାଉଛି ଭାଇ। ଆମ ଆଡ଼େ ଏମିତି ଚାଷ ହେଉଛି ବୁଝିଲେ। ଏମିତି ଚାଷ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଦେଖାଯାଉଛି ଭାଇ। ଓ ଭାଇ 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 କେତେ ସୁନ୍ଦର କୁଡ଼ି ଦେଖିଲେ କେତେ ସୁନ୍ଦର ଲାଗୁଛି ଭାଇ। ସବୁଦିନ ଏ ସିଜନ୍ ହିଁ ଆସୁ ବୋଲି ଭାବୁଛି। କାହିଁକିନା ଗୋଟେ ସିଜନ୍ ଆସିଲେ ତ ହେବ ନାହିଁ, ଆମର ସବୁ ପ୍ରକାର ସବୁ ସିଜନ୍ରେ ସବୁ